ଶୁଭ ସକାଳ ବନ୍ଧୁଗଣ। ଆଜି ବାପ ପୁଅ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଅଦ୍ଭୁତ ଗଛ ବିଷୟରେ କହିବା ପାଇଁ ଚାହୁଁଛୁ, ଯାହାର ନାମ ହେଲା ଚେରି ଗଛ। ଚେରି ଗଛକୁ ଜାଣିବା ପାଇଁ ହେଲେ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଚେରି ଗୋଟିଏ ଏମିତି ଗୋଟିଏ ଜିନିଷ ବା ତାକୁ ଜିନିଷ ତ କୁହାଯିବନି, ଗୋଟେ ଫଳ, ବହୁତ ଟେଷ୍ଟ ଲାଗେ। ଏହା ବହୁତ ଉପକାରୀ। ମୁଖ୍ୟତଃ ଚେରି ଗଛ ଥଣ୍ଡା ଅଞ୍ଚଳରେ ବଢ଼ିଥାଏ। ଏହାର ଫୁଲ ଧଳା କିମ୍ବା ଗୋଲାପୀ ରଙ୍ଗର ହୋଇଥାଏ। ଏ ଗଛର ଫଳ ଛୋଟ, ଲାଲ, ଖାଇବାକୁ ଖୁବ୍ ରସାଳୁ ଏବଂ ସ୍ୱାଦିଷ୍ଟ। ଏହାର ଉପକାରିତା ବିଷୟରେ କହିବା ପାଇଁ ଚାହୁଁଛୁ। ଚେରି ରକ୍ତ ବଢ଼ାଇବାରେ ସହାୟକ ହୋଇଥାଏ। ଏଥିରେ ଆଇରନ୍ ଥିବାରୁ ହିମୋଗ୍ଲୋବିନ୍ ବଢ଼ିଥାଏ। ହିମୋଗ୍ଲୋବିନ୍ ସମସ୍ତଙ୍କ ଶରୀରରେ ଅଧିକ ନ ରହିଲେ ମୁଣ୍ଡ ବୁଲେଇବ, ଦୁର୍ବଳତା ଆସିବ। ତେଣୁ ହିମୋଗ୍ଲୋବିନ୍ ଇମ୍ପୋର୍ଟାଣ୍ଟ। ତ ହିମୋଗ୍ଲୋବିନ୍ ବଢ଼ିବା ପାଇଁ ହେଲେ ଆପଣ ବହୁତ ପରିମାଣରେ ଚେରିକୁ ଖାଆନ୍ତୁ। ଏହା ହୃଦୟ ପାଇଁ ବହୁତ ଭଲ। ଚେରିରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ହୃଦୟକୁ ସୁସ୍ଥ ରଖେ ଆଉ ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଚେରି ଖାଇଲେ ନିଦ୍ରା ବି ଭଲ ହୁଏ। ଆଜିକାଲି ପ୍ରାୟ ଲୋକଙ୍କୁ ନିଦ କମ୍ ହେଉଛି। ତେଣୁ ଏଥିରୁ ବର୍ତ୍ତିବା ପାଇଁ ହେଲେ ସଫିସିଏଣ୍ଟ ଚେରି ଖାଆନ୍ତୁ। ଏହା ତ୍ୱଚା ପାଇଁ ଖୁବ୍ ଭଲ। ଚେରି ଖାଇଲେ ଚକଚକିଆ ଓ ସୁନ୍ଦର ହୋଇଥାଏ। ଚେରି ଦେହର ପ୍ରତ୍ୟେକ ଜାଗାରେ ଯେଉଁ ଜଏଣ୍ଟ ପେନ୍ ହେଇଥାଏ, ତାକୁ ବି ଭଲ କରିଥାଏ। ଚେରି ଗଛ ଭଲ ଡ୍ରେନେଜ୍ ଥିବା ମାଟିରେ ପ୍ରଚୁର ସୂର୍ଯ୍ୟାଲୋକରେ ବଢ଼ିଥାଏ। ଆପଣମାନେ ଏଇଭଳି ଉପକାରୀ ଗଛକୁ ଲଗାନ୍ତୁ, ତା'ର ଫଳ ଖାଆନ୍ତୁ। ପ୍ରତ୍ୟେକ ଜିନିଷର ମୂଲ୍ୟ ଆମ ଶରୀର ପାଇଁ ବହୁତ ପ୍ରାଧାନ୍ୟ ଲାଭ କରିଥାଏ। ଜୟ ଜଗନ୍ନାଥ, ସୁସ୍ଥରେ ରୁହନ୍ତୁ।